I hate you! I hate you! Kavacham Shubham Sharira Vyattam Divyam Sarva Saubhagya Dayatam Tiro Me Vaskara. Please I Pratyush ko bisare mo samnare tame kebe bi kichhi kahibani. संध्या ए घर सागर मोर जो रिलेशन थिला ताकु तमे ही मजबूत कर थिला जो अफेक्शन आ स्नेह रे तमे मते एठी आनी थिला से सब को छड़े काली सकाळे मेटु चल जो को हबो चेष्टा करबी ए घर पाइते सब स्नेह श्रद्धा को फुली जीवा पाए थैंक्स यू वेलकम अच्छा चलो मु तमो घर भीतर छड़ दे के आसीबी नाई था मु निजे चली जीवी एटा मो मामू को घर कोनसी डरीबा जगा न हो जे तमे मते छाड़ीबो को जीवो ओके बाबा रिलैक्स मु ताले आछी गुड नाइट गुड नाइट तम सा मोर किसी कथा अच्छे मोर कि आपरे कि कथा हबार ना तुमको मो कथा शुणा को पड़ो संध्या जदि मु तुम कथा शुणीपर तुम्हें कहीं मो कथा शुणीपर प्रति सब यही कथा हबार जगह नुह दे कथ हबार जगह कौटा ओ रेस्टोरेंट आपण मत सैटर कर अरे तुमको सैटर करने मु किए संध्या मु तो बहुत बड़ा बिजनेसमैन नुह मोबाइल दामी कार भी नहीं ना तो मुझे तुमको दामी रेस्टोरेंट को नहीं पारि मोर औकात कौन मुझे तो साधारण एम्प्लॉय दैट्स इट से तो मुझे रिक्वेस्ट कर सॉरी प्रति सब मुझे कथापर मु बहुत टायर्ड अच्छी जदि से किसी जरूरी कथा अच्छी तेल आम कल कथ कल मुझे घर नी संध्या छड़ा ए घर को मुझे फेरबी कि नहीं से कथा भी जानी अरे आसबे नहीं केमती या परे तो आपण ए घर को पर बेस ब्यांड बाजा बजे कि आसबे रात्रि को संगे रे आपण को बाहागर फाइनल हेछि ना फाइनल हेछि हेले मु मत देनी प्रति सब रात्रि को आपण एमती धोखा दे पारिबे नि आपण को नै से बहु स्वप्न देखि छथि कोन पई के बदला तंगु सेमती स्वप्न देखे पे हां अन्य कार स्वप्न को साकार करिया पे मु बाध्य नु संध्या ता छडा मु गोटे मिडिल क्लास घर रे पिला रात्रि को हाई एंबिशन को फुलफिल करिया क्षमता मो पाखर नाही रात्रि केबे भी मो संगे सुखर रही पारिबे तेनु मुझे बाहर प्रति सब आप मत कथा कथा तो तुम्हें भी मत संध्या हेले तुम से कथा रखुच नुह ना सैक्रिफाइस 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 केते सैक्रिफाइस दबो तुम्हें सैक्रिफाइस ना तुम्हें से मल्ला सागर मामू आस मोर आठ ठीक हबन मु जा संध्या जा से रूम रे आज तोर लास्ट नाइट
ଯେମିତି ଷ୍ଟାଇଲରେ ତୁ ସେ ରୁମ୍କୁ ଯାଇଛୁ ଠିକ୍ ସେମିତି ଷ୍ଟାଇଲରେ ମୁଁ ଯଦି ତୋତେ ଏ ଘରୁ ବାହାର ନ କରିଛି ଦେନ୍ ମୁଁ ନା ଜାସ୍ମିନ୍ ରାୟ ନୁହେଁ। କେଉଁଠି ତମେ? ମୋ ସେକେଣ୍ଡ କାମଟା ହେଇଗଲା। ଓକେ, ଭେରି ଗୁଡ଼। ତମେ ଶୀଘ୍ର ସେ ପାର୍ସଲଟା ପଠାଅ। ଓକେ ବାଏ। ଚାନ୍, ତମେ ଆସିଗଲ? ଆଜି ବହୁତ ଟାୟାର୍ଡ ଜଣାପଡ଼ୁଛ। ଆଇ ଥିଙ୍କ ଅଫିସରେ ବହୁତ ପ୍ରେସର ଥିବ ବୋଧେ। କେତେ ପ୍ରେସରରେ ଅଛ ତମେ? ଘରେ ପ୍ରେସର, ଅଫିସରେ ପ୍ରେସର। ରିଏଲି ଚାନ୍ଦ, ମୋତେ ବହୁତ କଷ୍ଟ ହେଉଛି। ଏନିୱେଜ୍, ତମେ ଯାଇକି ଫ୍ରେଶ୍ ହେଇକି ଆସ, ବିକଜ୍ ରାତ୍ରି ପ୍ରତ୍ୟୁଷା ତାଙ୍କ ଫାଦରଙ୍କ ଫେୟାରୱେଲ୍ ପାଇଁ ତାଙ୍କ ଫେଭରେଟ୍ ଡିନର୍ ପ୍ରିପେୟାର କରିଛି। ତମେ ବି ଟିକେ ଟେଷ୍ଟ କରିବ। ଫେୟାରୱେଲ୍? ୟେସ୍, କାଲି ମର୍ଣ୍ଣିଂରେ ପ୍ରତ୍ୟୁଷା ତାଙ୍କ ଫାଦର ଏକରୁ ଚାଲି ଯାଉଛନ୍ତି ନା। କାଲି ସିନା ଯାଉଛନ୍ତି ଜେନି, କିନ୍ତୁ ତମେ ଦେଖିବ ବାହାଘର ପରେ ସେମାନେ ଏଇଠି ହିଁ ରହିବେ। ଅବଶ୍ୟ ପ୍ରବୋଧ ବାବୁ ପ୍ରତ୍ୟୁଷ ବହୁତ ସ୍ୱାଭିମାନୀ, ସେମାନେ ଘରେ ରହିବାକୁ ପସନ୍ଦ କରିବେନି, ବଟ୍ ନୋ ପ୍ରୋବ୍ଲେମ୍, ଆମ ଘର ସାମ୍ନାରେ ଯେଉଁ ଲ୍ୟାଣ୍ଡ ପଡ଼ିଛି ମୁଁ ସେଠି ସେମାନଙ୍କ ପାଇଁ ଗୋଟେ ବିଲ୍ଡିଂ କରିଦେବି, ଯାହାଫଳରେ ବି ସେମାନେ ସେ ବିଲ୍ଡିଂରେ ରହିବେ ଆଉ ରାତ୍ରି ଓ ପ୍ରତ୍ୟୁଷ ଆମ ଆଖି ସାମ୍ନାରେ ରହିବେ। ଆରେ ଲୁକ୍, ପ୍ରତ୍ୟୁଷଙ୍କ ବିଷୟରେ ଡିସ୍କସ୍ କରୁ କରୁ ପ୍ରତ୍ୟୁଷ ଆସିଗଲେ। କମ୍ ପ୍ରତ୍ୟୁଷ, କମ୍। ପ୍ରତ୍ୟୁଷ, କୁଆଡ଼େ ଯାଇଥିଲ? ଅଙ୍କଲଙ୍କ ପାଖକୁ ଯାଇଥିଲି ଚାବି ଆଣିବା ପାଇଁ, କାଲି ସିଫ୍ଟ କରିବାର ଅଛି ତ। ସୋ ଏକ୍ସକ୍ୟୁଜ୍ ମି ସାର୍, ମୁଁ ବାବାଙ୍କୁ ଚାବି ଦେଇ ଆସୁଛି। ଓହ ୟେସ୍ ୟେସ୍, ୱାଇ ନଟ୍, ତମେ ଯାଅ, ବଟ୍ ଟିକେ ଜଲ୍ଦି ପଳେଇ ଆସିବ, ରାତ୍ରି ତମ ପାଇଁ ଡିନର୍ ପ୍ରିପେୟାର କରିଛି, ଆମେ ସମସ୍ତେ ମିଶିକି ଖାଇବା। ଠିକ୍ ଅଛି ମ୍ୟାଡ଼ାମ। ଏଇ ଘରେ ଲାଷ୍ଟ ଟାଇମ୍ ପାଇଁ ଡିନର୍ କରିନିଅ ପ୍ରତ୍ୟୁଷ, ବିକଜ୍ ଆଜି ପରେ ତମ ଭାଗ୍ୟରେ ଏ ଘରର ଖାଇବା ନଥିବ। ଇଟ୍ସ ମାଇ ପ୍ରମିସ୍। ସନ୍ଧ୍ୟା, କିଛି ତ ଖାସ କଥା ଅଛି ତମ ଭିତରେ, ଆଇ ମିନ୍ ୟୁ ସମଥିଂ ଡିଫରେଣ୍ଟ, ଅନ୍ୟମାନଙ୍କଠୁ ଅଲଗା। ମୁଁ ବହୁତ ଖୁସି ମଲ୍ଲା, ମୋ ଲାଇଫରେ ମୁଁ ତମ ପରି ଫ୍ରେଣ୍ଡ କେବେ ପାଇବି। ତମ ବିନା ମୁଁ ମୋ ଲାଇଫରେ ଅନ୍ୟ କାହା କଥା ଚିନ୍ତା ବି କରିପାରିବିନି। ମଲ୍ଲାର, ମୋ ହାତ ଛାଡ଼, କହିଲି ନା ମୋ ହାତ ଛାଡ଼। ତମ କ'ଣ କହିବି ସନ୍ଧ୍ୟା, ତମେ ତମେ ଜାଣିନ, ତମେ ଜାଣିନ ତମେ ମୋ ପାଇଁ କ'ଣ। ଦିନ ଥିଲା ମୁଁ ତମକୁ ଟାର୍ଗେଟ୍ କରି ଚନ୍ଦ୍ରକାନ୍ତ ରାୟର ପୁରା ଏମ୍ପାୟାରକୁ ନଷ୍ଟ କରିବାକୁ ଚାହୁଁଥିଲି, ତମ ବ୍ରେନ୍କୁ ୟୁଜ୍ କରିବାକୁ ଚାହୁଁଥିଲି, କିନ୍ତୁ ଏବେ ନୋ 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 ନୋ, ସେଇ ଏମ୍ଟା ତ ମୋର ଏବେ ବି ଅଛି, ବଟ୍ ଏଇ କିଛି ଦିନ ହେଲା ତମେ ଏଠି ଏଠି ନକ୍ ନକ୍ କରିବା ଷ୍ଟାର୍ଟ କରିଦେଇଛ। ନକ୍ ନକ୍, ଓ କ୍ୟା କହତେ ହଁ, ଦିଲ ମେ କୁଛ କୁଛ ହୋତା ହୈ। ଆଗରୁ କେଉଁ ଝିଅ ଏଇ ମଲ୍ଲହାର ପଟ୍ଟନାୟକର ହାର୍ଟର ଡେପ୍ଥକୁ ଟଚ୍ କରିନଥିଲେ ଯେମିତି ତମେ ଟଚ୍ କରିଛ। ୟେସ୍ ସନ୍ଧ୍ୟା, ୟୁ ଆର୍ ଦ ଫର୍ଷ୍ଟ ଗର୍ଲ ଯିଏକି ମଲ୍ଲହାର ପଟ୍ଟନାୟକର ଏତେ ପାଖକୁ ଆସିପାରିଛି। ୟେସ୍, ୟୁ ଆର୍ ଦ ଫର୍ଷ୍ଟ ଗର୍ଲ।
आउ सेथि पई ए मल्हार पटनायक तुमको पनिश करिवो। यस बट संध्या जदि तुम चाहू चो कि मल्हार पटनायक तुमको पनिश न करू ताहले तुम गोटे स्मॉल रिक्वेस्ट, डोंट टच माय हार्ट यार, डोंट टच माय हार्ट, इट रियली हर्ट्स। मते लागू छी जेमती आई फॉलन फॉर यू, आई मीन मु तुमको प्रेम करबा आरंभ कर दे छी। यस वाओ, आज तो बढ़िया स्मेल हो कथा कौन रात्रि रात्रि आज आम पसंद नुह प्रत्युष पसंद डिनर तैयारी कर रात्रि ठीक कहल ना एक्चुअली से कल चली जी तो सही स्टिपिड गर्ल एमिति लाज करछि जेमति सत्तर प्रत्युष यार हस्बैंड हिजिव रात्रि जहाँ पसंद रो खाइबा तैयारी करछु अरे सी काई ताकु तो डाको डैड मु प्रत्युष को डाकि दउछि भाई भाई ना ना तू रह मु जाय के डाकि दउछि इट्स फनी स्वस्तिक या मम सी जेमिति मुह कला ना रियली इट्स वेरी फनी स्टुपिड मु तोते कहूची छोट पिला भाया किसी कारण न था कि तक तू चिड़े चलचु अरे रात्रि सहित प्रत्युष एपर्त बाहर है आज थट्टा आरंभ हो गला गोविंद तू जा मितु को रूम खावा देक आसे और सूरज को डाक आ ठीक अच्छे अरे यार बहुत वेट कला परे जाए कि ए राति आमती भी हो आज राति भितर मो विश पूरा हवा दरकार तुम मान परीक्षा मुझे खुशी पारिनी मुत खुशी हेबी जिते प्रत्युष संध्या ए घर बाहर बाबा चाबी नहीं आस आ कौन कहला से ना कल सका जयपुर आपसे कल कर देहटा भल लगुन ना एयरपोर्ट जा बढ़िया होता एवं कमी लगुच आई थिंक टे ज्वर अच्छी हाँ चेक करी टे अच्छे मेडिसिन खाई हाँ खाई प्रत्युष डिनर रेडी सलानी खाइब आस नो थैंक्स मत भोक ना अरे भोक नहीं कहले केमती हम राति उपास रहा मोटे भी उचित नुहे अल्प हो पचे खाई नब आस चल तुम्हें जबरदस्ती कले मु खाई नहीं बोली तुम भाविया बोकामी रात्रि मोर इच्छा नहीं से खाइबि तुम्हें बाध्य अजथे टाइम वेस्ट करनी प्लीज एत कष्ट तुम मन पसंद खाइबा तैयारी करी आमें मना कर दौ टे तो मो इमोशन को बुझ अरे हाँ माँ मो देहटा टे भल ना तो खाइबु जमा इच्छा होनी तो मोबाइल व्यस्त हो अंकल एटलिस्ट आपन तो किसी खाई नि नहले मो मन कष्ट हो माँ तू जदि बाध्य कर मोबाइल टे सूप आने से पीदेवि हैला ओके प्रत्युष तमें भी टिके सूप ना और किसी भी दरकार नहीं थैंक्स चंद्रकांत तांकु अपेक्षा करया कोन निहाती दरकार तमे खाओ से माने आसीले खाइबे देखंतु आंटी जदि आपन को भोक लागिला नि आपन खांतु नो प्रॉब्लम
ମୁଁ କିନ୍ତୁ ଖାଇବିନି, ଅପେକ୍ଷା କରିବି। କ'ଣ ହେଲା ରାତ୍ରି? ପ୍ରତ୍ୟୁଷ ଆଉ ଅଙ୍କଲ କାହାନ୍ତି? ଭାଇ, ଅଙ୍କଲଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ସେ ଖାଇବାକୁ ଆସିବାକୁ ମନା କରିଦେଲେ। ହଟ, ପ୍ରବୋଧଙ୍କର ଦେହ ଭଲ ନାହିଁ? ଓ ମାଇ ଗଡ୍, ମୁଁ ଦେଖିକି ଆସେ। ଚାନ୍ଦ, ଖାଇବା ଛାଡ଼ିକି ତମେ କୁଆଡ଼େ ଯାଉଛ? ଖାଇନି ଆଗେ। ଜେନି, ତମେ କି କଥା କହୁଛ ମୁଁ ବୁଝିପାରୁନି। ଆରେ, ପ୍ରବୋଧଙ୍କ ଦେହ ଖରାପ ଶୁଣିଲା ପରେ ବି ମୁଁ ବସି ଖାଇବି? ଦେଖାଉ ଯିବିନି, ମୁଁ ତ ମନା କରୁନି। ବଟ୍ ଦେଖ ଜେନି, ତମେ ସାଧାରଣ ଶିଷ୍ଟାଚାର ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବିନି। ଆରେ ହଁ ପ୍ରତ୍ୟୁଷ, ରାତିରେ କହୁଥିଲା କ'ଣ ପ୍ରବୋଧଙ୍କର ଦେହ ଭଲ ନାହିଁ, ଆକ୍ଚୁଆଲି ତାଙ୍କର କ'ଣ ହେଇଛି? ସେମିତି କିଛି ନାହିଁ ସାର୍, ବାସ୍ ଦେହରେ ଟିକେ ଟେମ୍ପରେଚର ଅଛି। ବଟ୍ ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ମେଡିସିନ୍ ଦେଇଦେଇଛି। ନା ନାଇଁ ପ୍ରତ୍ୟୁଷ, ନେଗ୍ଲେକ୍ଟ କଲେ ଠିକ୍ ହେବନି, ମୁଁ ଡକ୍ଟରଙ୍କୁ କଲ୍ କରୁଛି। ନାଇଁ ସାର୍, ଡକ୍ଟରଙ୍କୁ କଲ୍ କରିବା କିଛି ଦରକାର ନାହିଁ, ଟେମ୍ପରେଚର କମ୍ ଅଛି, ତା ଛଡ଼ା ମୁଁ ତ ମେଡିସିନ୍ ବି ଦେଇଦେଇଛି ନା। ମୋତେ ଲାଗୁଛି ଟିକେ ରେଷ୍ଟ ନେଲେ କାଲି ସୁଦ୍ଧା ଠିକ୍ ହେଇଯିବେ। ଦେଖିଲ ନା, ଅନ୍ନେସେସରି ତମେ ଖାଲି ୱରିଡ୍ ହେଉଥିଲ। ଋତୁ ବଦଳୁଛି ସେଥିପାଇଁ ଜ୍ୱର ହେଇଯାଇଥିବ, ତାକୁ ନେଇ ଏତେ ନାଟକ ବଛି କ'ଣ? ବାସ୍, ଆପଣଙ୍କର ସରିଲା କି? ବର୍ତ୍ତମାନ ପ୍ରତ୍ୟୁଷ ସହିତ କଥା ହେଇପାରିବି? ଦେଖ ପ୍ରତ୍ୟୁଷ, ମୋର ଗୋଟେ କଥା ତୁମକୁ ମାନିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ପ୍ରବୋଧ ବାବୁ ଠିକ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ। ଓକେ ସାର୍, ବାବା ଏଠି ରହିଯିବେ, କିନ୍ତୁ କାଲି ସକାଳୁ ମୋତେ ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପ୍ରବୋଧ ବାବୁ ଠିକ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ। ଓକେ ସାର୍, ବାବା ଏଠି ରହିଯିବେ, କିନ୍ତୁ କାଲି ସକାଳୁ ମୋତେ ଯିବାକୁ ପଡ଼ିବ। ସେ ଘରକୁ ଯାଇ ଘରକୁ ଆମ ହିସାବରେ ସଜାଡ଼ିବାକୁ ପଡ଼ିବ ନା? ଓକେ, ଯେମିତି ତମ ଇଚ୍ଛା ଆଉ। ଏବେ ତମର ଯଦି ସରିଲା ତାହେଲେ ଆସିବ, ଆମେ ଅପେକ୍ଷା କରୁଛୁ। ଚାଲ ପ୍ରତ୍ୟୁଷ, ଖାଇଦେବ। ନାଇଁ ସାର୍, ମୋତେ ଭୋକ ନାହିଁ। ଆକ୍ଚୁଆଲି ଚାବି ଆଣି ପାଇଁ ଯେତେବେଳେ ରେଷ୍ଟୁରାଣ୍ଟ ଯାଇଥିଲି, ସେଇଠି ଅଙ୍କଲ ସହିତ ଡିନର କରିଦେଇଥିଲି। ଆଜି ୟୁ ରୁଇସ୍। ରାତ୍ରି ମା, ତମେ ବସ, ମୁଁ ତମକୁ ବାଡ଼ିଦେବି। ୱାଓ, ଆଜି ଖାଇବାଟା ସବୁଠୁ ମସ୍ତ ହେଇଛି। ଆରେ ହବନି କେମିତି, ରାତ୍ରି ଆଜି ମନ ଧ୍ୟାନ ଦେଇ ପ୍ରତ୍ୟୁଷ ପାଇଁ ଖାଦ୍ୟ ତିଆରି କରିଛି। ତମର ଏ ଷ୍ଟୁପିଡ୍ ମେସେଜ୍ ସବୁ ପଢ଼ିବା ମୁଡ଼ରେ ମୁଁ ନାହିଁ ମଲ୍ଲାର। ମୋତେ କାହିଁକି ଆଜି ଏତେ ବ୍ୟସ୍ତ ଲାଗୁଛି, ନିଦ ବି ହଉନି। ଏମିତି ଲାଗୁଛି ଯେମିତି ମୁଁ ଏ ରୁମ୍ ଭିତରେ ଅଣନିଶ୍ୱାସୀ ହେଇଯିବି। ହେ ଭଗବାନ, କ'ଣ ହଉଛି ମୋର? ନା, ଏଠି ଆଉ କିଛି ସମୟ ରହିଲେ ମୁଁ ବୋଧେ ମରିଯିବି। ଯାଉଛି, ଲନ୍ରେ କିଛି ସମୟ ବସିଯିବି, ଖୋଲା ପବନ ବାଜିଲେ ହୁଏତ ଟିକେ ଭଲ ଲାଗିପାରେ।
କେତେ ଭଲ ତୁ ସନ୍ଧ୍ୟା, ମୋର ସବୁ କାମକୁ ତୁ ନିଜେ ଇଜି କରିଦେଉଛୁ। ମୁଁ ତ ଚାହୁଁଥିଲି ତୁ କେମିତି ଏ ରୁମ୍ରୁ କିଛି ଟାଇମ୍ ପାଇଁ ବାହାରକୁ ଯା, ଆଉ ତୁ ଚାଲି ବି ଗଲୁ। ଥ୍ୟାଙ୍କ ୟୁ। ଆଜି ରାତିରେ ମୋ ରୁମ୍କୁ ଆସ। ମେସେଜ୍ ସେଣ୍ଟ ସକ୍ସେସ୍ଫୁଲି। ଏବେ ତ ମୋର ସବୁ କାମ ସକ୍ସେସ୍ଫୁଲ୍ ହିଁ ହବ। ମୋତେ ଭୁଲ ବୁଝିବୁନି ସନ୍ଧ୍ୟା, ମୁଁ ଯାହା ବି କରୁଛି ତମ ଦୁଇ ଜଣଙ୍କ ଭଲ ପାଇଁ କରୁଛି।